ହାଏ ଫ୍ରେଣ୍ଡସ୍, ଆଜି ଆମେ ପ୍ଲସ୍ 3 ଫାର୍ଷ୍ଟ ସେମିଷ୍ଟାରର କୋର୍ କୋର୍ସ 2 ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ୟୁନିଟ୍ 4 ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରାରେ ଥିବା ଚୌପଦୀ ବିଷୟରେ ଆଜି ଆଲୋଚନା କରିବା। ଓଡ଼ିଶାର ସଙ୍ଗୀତ ଅର୍ଥରେ ଚୌପଦୀ ଶବ୍ଦକୁ ବ୍ୟବହାର କରାଯାଇଥାଏ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଲିଖିତ ପଦାବଳୀକୁ ଚୌପଦୀ ବା ଚୌପଦୀ ଶବ୍ଦ ମଧ୍ୟରେ ପରିଚିତ କରାଯାଇଛି। ଆମେ ଚତୁଷ୍ପଦ ରଚନାକୁ ହିଁ ଚୌପଦୀ ବୋଲି କହିଥାଉ। ଏହା ରାଗ ଓ ତାଳର ସମନ୍ୱୟରେ ରଚିତ ହୋଇଛି। କେତେକ କ୍ଷେତ୍ରରେ ଚୌପଦୀରେ 5 କିମ୍ବା 6 ପଦ ମଧ୍ୟ ଦେଖିବାକୁ ମିଳିଥାଏ। ଚତୁଷ୍ପଦ ରଚନାକୁ ଚୌପଦୀ କହିଥାଉ। ଏହା ରାଗ ତାଳର ସମନ୍ୱୟରେ ଏହା ରାଗ ଓ ତାଳର ସମନ୍ୱୟରେ ରଚିତ ହୋଇଥାଏ। କେତେକ କ୍ଷେତ୍ରରେ ଚୌପଦୀରେ 5 କିମ୍ବା 6 ପଦ ମଧ୍ୟ ଦେଖିବାକୁ ମିଳିଥାଏ। କେତେକ କ୍ଷେତ୍ରରେ ଚୌପଦୀରେ 5 କିମ୍ବା 6 ପଦ ମଧ୍ୟ ଦେଖିବାକୁ ମିଳିଥାଏ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି, ଚୌପଦୀ 4 ଓ କ୍ୱଚିତ ତତୋଧିକ ପଦ ବିଶିଷ୍ଟ ସଙ୍ଗୀତ ବା କବିତା। ଚୌପଦୀ ହେଉଛି, ଚୌପଦୀ 4 ଓ କ୍ୱଚିତ, 4 ଓ ତତୋଧିକ ପଦ ବିଶିଷ୍ଟ ପଦ ବିଶିଷ୍ଟ ସଙ୍ଗୀତ ବା କବିତା। ସଙ୍ଗୀତ ବା କବିତା। ଗୋପାଳ ଚନ୍ଦ୍ର ପ୍ରହରାଜ କହିଛନ୍ତି, ଚୌପଦୀ 4 ଓ କ୍ୱଚିତ ତତୋଧିକ ପଦ ବିଶିଷ୍ଟ ସଙ୍ଗୀତ ବା କବିତା। ଏହି ଚୌପଦୀ ଶବ୍ଦଟି ସଂସ୍କୃତ ଚତୁଷ୍ପଦ ଶବ୍ଦରୁ ସୃଷ୍ଟି ହୋଇଥିବା ସମ୍ଭବପର। ଏଭଳି ରଚନା ଗୁଡ଼ିକ ସାଧାରଣତଃ ଧାର୍ମିକ ଭାବନା ସମ୍ବଳିତ। ଏହି ଚୌପଦୀ ଗୁଡ଼ିକ ସାଧାରଣତଃ ଧାର୍ମିକ ଭାବନା ସମ୍ବଳିତ। ଧାର୍ମିକ ଭାବନା ସମ୍ବଳିତ। ଏହି ଚୌପଦୀ ଗୁଡ଼ିକ ସାରଳା ଯୁଗ ବା ପଞ୍ଚଦଶ ଶତାବ୍ଦୀରେ ରଚିତ ହୋଇଥିଲା ବୋଲି ଅନୁମାନ କରାଯାଏ। ଏହା ସାରଳା ଯୁଗ ବା ପଞ୍ଚଦଶ ଶତାବ୍ଦୀରେ ରଚିତ ହୋଇଥିଲା ବୋଲି ଅନୁମାନ କରାଯାଏ। ଏହା ଅଷ୍ଟାଦଶ ଶତାବ୍ଦୀ ବା ରୀତି ଯୁଗରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଥିଲା। ଏହା ଅଷ୍ଟାଦଶ ଶତାବ୍ଦୀ ବା ରୀତି ଯୁଗରେ ଏହା ପ୍ରଚୁର ପରିମାଣରେ ଦେଖିବାକୁ ମିଳିଥିଲା। ଏବଂ ଉପେନ୍ଦ୍ର ଭଞ୍ଜଙ୍କୁ ଚୌପଦୀ ସାହିତ୍ୟର ପ୍ରବକ୍ତା ଓ ଚୌପଦୀ ଭୂଷଣ ସ୍ରଷ୍ଟା ଭାବରେ ବିଶେଷ ଗୌରବର ଅଧିକାରୀ ହୋଇଥିଲେ। ଉପେନ୍ଦ୍ର ଭଞ୍ଜଙ୍କୁ, ଉପେନ୍ଦ୍ର ଭଞ୍ଜ ଚୌପଦୀ ସାହିତ୍ୟର ପ୍ରବକ୍ତା ଓ ଚୌପଦୀ ଭୂଷଣର ସ୍ରଷ୍ଟା ଭାବରେ ବିଶେଷ ଗୌରବ ଅର୍ଜନ କରିଛନ୍ତି। ଓଡ଼ିଆରେ ସଙ୍ଗୀତ ବା ଚୌପଦୀ ଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଚୌପଦୀକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମଟି ହେଉଛି କୃଷ୍ଣ ଲୀଳାତ୍ମକ ଚୌପଦୀ। କୃଷ୍ଣ ଲୀଳାତ୍ମକ ଚୌପଦୀ ଏବଂ ଦ୍ୱିତୀୟଟି ହେଉଛି ମାନବିକ ପ୍ରୀତିମୂଳକ ଚୌପଦୀ। ମାନବିକ ପ୍ରୀତିମୂଳକ ଚୌପଦୀ। କୃଷ୍ଣ ଲୀଳାତ୍ମକ ଚୌପଦୀ ଗୁଡ଼ିକ ହେଉଛି, ଏହା ବୈଷ୍ଣବ କବିଗଣ ରାଧାକୃଷ୍ଣ ସଖୀ କେନ୍ଦ୍ରିକ ବହୁ ଗୀତି କବିତା ରଚନା କରିଛନ୍ତି। କୃଷ୍ଣ ଲୀଳାତ୍ମକ ଚୌପଦୀ ଗୁଡ଼ିକ, ଏହା ସୋମନାଥ ନୃପଙ୍କ ରସପତି ନୟନ ସ୍ମରରେ। କୃଷ୍ଣ ଲୀଳାତ୍ମକ ଚୌପଦୀ ହେଲା ସୋମନାଥ ନୃପଙ୍କ ରସବତୀ ନୟନ ସ୍ମରରେ, ରସବତୀ ନୟନ ସ୍ମରରେ, ସ୍ମରରେ। ପୁଣି କାହ୍ନୁଚରଣଙ୍କ ବନ୍ଧୁ ଏକି ମନରେ, ମାନରେ, କାହ୍ନୁଚରଣଙ୍କ ବନ୍ଧୁ ଏକି ମାନରେ, ତୁଚ୍ଛାରେ ଯାହା ମୁଁ ଚାହେଁ। ଏବଂ କାହ୍ନୁଚରଣଙ୍କ ଆଉ ଗୋଟିଏ ତୁଚ୍ଛାରେ ଯାହା ମୁଁ ଚାହେଁ। ମାନବିକ ବା କୌଳିକ ପ୍ରୀତିମୂଳକ ଚୌପଦୀ ବୈଷ୍ଣବ ପଦାବଳୀ ପ୍ରଭାବରେ ପରବର୍ତ୍ତୀ କାଳରେ ମାନବିକ ବା ଲୌକିକ ପ୍ରୀତିମୂଳକ ବହୁ ଚୌପଦୀ ରଚିତ ହେଲା। ଅଜୟ କୁମାର ଘୋଷଙ୍କ ଚୌପଦୀ ସର୍ବସାର, ଅଜୟ କୁମାର ଘୋଷଙ୍କର ଚୌପଦୀ ସର୍ବସାର। ଧନଞ୍ଜୟ ଭଞ୍ଜଙ୍କ ଚୌପଦୀ ଭୂଷଣ, ଧନଞ୍ଜୟ ଭଞ୍ଜଙ୍କ ଚୌପଦୀ ଭୂଷଣ। ପୁଣି ଗୋବିନ୍ଦ ରଥଙ୍କ ଚୌପଦୀ ଚନ୍ଦ୍ରୋଦୟ, ଗୋବିନ୍ଦ ରଥଙ୍କ ଚୌପଦୀ ଚନ୍ଦ୍ରୋଦୟ ଇତ୍ୟାଦି ଗୁଡ଼ିକ ଥିଲା ସେ ସମୟରେ ରଚିତ ହୋଇଥିବା ଚୌପଦୀ ଗୁଡ଼ିକ।